ପ୍ରତିଭା ଲିପିକାଙ୍କୁ କହୁଛନ୍ତି ତୋତେ ଏବେ ପୁରୀ ବେଲିବାକୁ ପଡ଼ିବ, ସେ ପୁଣି ବିନା ବେଲଣା କାଠିରେ। ଏମିତି କଥା ଶୁଣି ଲିପିକା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଲିପିକାଙ୍କର ନଜର ଗୋଟେ କାଚ ବୋତଲ ଉପରେ ପଡ଼ୁଛି। ଆଉ ଲିପିକା ସେ କାଚ ବୋତଲକୁ ଆଣି ସେଥିରେ ପୁରୀ ବେଲି ଦେଉଛନ୍ତି। ଆଉ ଏମିତି ଘଟଣା ଦେଖିବା ପରେ ପ୍ରତିଭା ଆଉ ଜେଜେମା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ପ୍ରତିଭା ଲିପିକାଙ୍କୁ କହୁଛନ୍ତି ତୋତେ ଏବେ ପ୍ରଭୁ ଜଗନ୍ନାଥଙ୍କ ଭୋଗ ପାଇଁ କ୍ଷୀରି ତିଆରି କରିବାକୁ ପଡ଼ିବ। ଆଉ ସେ କ୍ଷୀରିରେ ତୁ ଚାଉଳ କି ଚିନି ୟୁଜ୍ କରିବୁନି, କାହିଁକିନା ମାଙ୍କର ଡାଇବେଟିସ୍ ଅଛି, ସେଥିପାଇଁ ମାଙ୍କୁ ଚାଉଳ ଆଉ ଚିନି ଖାଇବାକୁ ମନା ହେଇଛି। ଆଉ ଏଇ ଅଧଘଣ୍ଟା ଭିତରେ ବି ତୋତେ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିବାକୁ ପଡ଼ିବ। ଏମିତି କହିକି ପ୍ରତିଭା ଆଉ ଜେଜେମା କିଚେନରୁ ଚାଲି ଆସୁଛନ୍ତି। ଆଉ ସମସ୍ତେ ଡାଇନିଂରେ ବସିଥିବା ବେଳେ ଲିପିକା ଖାଇବା ନେଇ ଆସୁଛନ୍ତି। ଆଉ ଲିପିକାଙ୍କୁ ଦେଖିବା ପରେ ଜେଜେମା ଆଉ ପ୍ରତିଭା ଆଶ୍ଚର୍ଯ୍ୟ ହେଇ ଲିପିକାଙ୍କୁ ଚାହିଁ ରହୁଛନ୍ତି। ଆଉ ତାପରେ ଲିପିକା ସମସ୍ତଙ୍କୁ ଖାଇବା ବାଢ଼ି ଦଉଛନ୍ତି। ଆଉ ତାପରେ ଜେଜେମା କହୁଛନ୍ତି ଏସବୁ ଠିକ୍ ଅଛି ଯେ, ହେଲେ ତୁ ଭୋଗ ପାଇଁ କ'ଣ ତିଆରି କରିଛୁ? ଆଉ ଲିପିକା କହୁଛନ୍ତି ମୁଁ ଭୋଗ ପାଇଁ କ୍ଷୀରି ତିଆରି କରିଛି, ସେ ପୁଣି ବିନା ଚାଉଳ ଆଉ ବିନା ଚିନିରେ। ଏମିତି କଥା ଶୁଣି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇ ଲିପିକାଙ୍କୁ ଚାହିଁ ରହୁଛନ୍ତି। ଆଉ ଲିପିକା କହୁଛନ୍ତି ଏ କ୍ଷୀରିକୁ ମୁଁ ମଖନ ଆଉ ଖଜୁରୀରେ ତିଆରି କରିଛି। ଏମିତି କଥା ଶୁଣିକି ଜେଜେମା ଆଉ ପ୍ରତିଭାଙ୍କ ମୁହଁ ଏକଦମ ବନ୍ଦ ହେଇଯାଉଛି।